ଯେତେ ଚିପୁଛ ଚିପ, ଏବେ ଦେଲି ମଉକା, ଘଣ୍ଟି ବଟନରେ ଚିପ ଆଉ ଫ୍ରିରେ କୁତୁକୁତିଆ କମେଡି ଭିଡିଓ ଦେଖ। କିରେ ଗୌରା, ଆଜି ଏତେ ଲେଟରେ ଆସିଲୁ ଯେ? ସାର୍, କିଅଣ ହେଲା କି, ମୁଁ ରାସ୍ତାରେ ଆସୁଥିଲା ବେଳେ ମତେ ଗୋଟେ ଝିଅ ଆଖି ମାରିଲା ତ ମୁଁ ତାକୁ ଓଲଟାରେ ଚପଲ ମାରିଦେଲି, ସେଇଥିପାଇଁ ଡେରି ହୋଇଗଲା। ହଁ ଯେ, ତୁ ଏମିତି କଣ ପାଇଁ କଲୁ? ଏମିତି ଚପଲ ମାରିବା କଣ ଠିକ କଥା? ସାର୍, ସିଏ ଯେତେବେଳେ ମତେ ଆଖି ମାରିଲା, ମୁଁ ତାକୁ ପଚାରିଲି ଯେ ତୁ କାହିଁକି ମତେ ଆଖି ମାରିଲୁ? ସେତେବେଳେ ସେ କହିଲା ମୋ ଆଖି ଦୋଷ ଅଛି ବୋଲି ମାରିଲି। ତେଣୁ ମୁଁ ମୋର ଚପଲ ଛିଣ୍ଡି ବେଳକୁ ତା ଉପରକୁ ମାରିଦେଲି। ଆଚ୍ଛା, ଠିକ ଅଛି, ତୁ ଆଉ କେବେ ହେଲେ ଏମିତି କରିବୁ ନାହିଁ। ଆଜ୍ଞା ସାର୍। ଆଚ୍ଛା, ତୋତେ ଯେଉଁ ହୋମୱାର୍କ ଦେଇଥିଲି ତାହା କରିଛୁ ନା? ହଁ ସାର୍, ମୁଁ କରିଦେଇଛି। ଏଇ ଦେଖନ୍ତୁ, ଆପଣଙ୍କ ପାଖରେ ଖାତାଟି ମଧ୍ୟ ମୁଁ ଥୋଇ ଦେଇଛି। ହଇରେ ବାଳୁଙ୍ଗା, ତୋ ଖାତା ଯେ ପୁରା ଫାଙ୍କା, ପ୍ରଶ୍ନର ଉତ୍ତର କୁଆଡ଼େ ଗଲା? ସାର୍, ମୁଁ କରିନି। ମନେ ପକାନ୍ତୁ ଆପଣ କଣ କହିଥିଲେ। ଆପଣ କହିଥିଲେ ଯେ ହୋମୱାର୍କ କରିବୁ, ତେଣୁ ମୁଁ ଘରେ ବସି ଟିଭି ଦେଖିଲି। ଟିଭି ଦେଖିବା କଣ ହୋମୱାର୍କ ନୁହଁ? ବୁଝିଲୁ ନା ଗୌରା, ତୁଟା କେବେ ହେଲେ ସୁଧୁରିବୁ ନାହିଁ। ସାର୍, ଜାଣିଛନ୍ତି ତ କାହିଁକି କହୁଛନ୍ତି? ଆଚ୍ଛା ଗୌରା, କହିଲୁ ତୁ ବଡ଼ ହେଲେ କଣ କରିବୁ? ସାର୍, ମୁଁ ବାହା ହେବି। ମୋର କହିବାର ମାନେ ହେଲା ଯେ ତୁ କଣ ବନିବୁ? ବର। ଆରେ ବାବା, କଣ ହାସଲ କରିବୁ କହ? ସାର୍, କନ୍ୟା ହାସିଲ କରିବି। ଆବେ ମୂର୍ଖ, ବଡ଼ ହୋଇ ମା ବାପାଙ୍କ ପାଇଁ କଣ ବନେଇବୁ? ସାର୍, ବୋହୂ ବନେଇବି, ଆଉ କଣ? ଆବେ ଗଧ, ତୋ ବାପା ମା ତୋ ଠାରୁ କଣ ଆଶା କରିଛନ୍ତି? ସାର୍, ନାତି ନହେଲେ ନାତୁଣୀ ବୋଲି କହୁଥିଲେ। ହେ ଭଗବାନ! ଆବେ, ତୋ ଜୀବନର ଲକ୍ଷ୍ୟ କଣ? ଆମେ ଦୁଇ, ଆମର ଦୁଇ। କଣ ଦେଖୁଛ ସାର୍ଙ୍କ ଅବସ୍ଥା ତ? ସାର୍ ପୁରା ସିରିୟସ୍। ଦେଖାଯାଉ ଆଉ କେବେ ସାର୍ ପଢେଇ ପାରୁଛନ୍ତି। ତା ଆଗରୁ ଭିଡିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ହଁ, ଯଦି ପାରୁଛ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ଚାଲିଲି ମୁଁ, ବାଇ ବାଇ।